Hello, welcome to Mr. and Mrs. Mishra's World। ଦେଖନ୍ତୁ, ସମୟ ହେଇଛି 10ଟା 42। ଏତିକି ସମୟରେ ଆମ ଜଳଖିଆ ସରିସାରିଥିଲା। ଯିଏ ଯାହା କାମରେ ବାହାରି ସାରିଥିଲେ। ମୁଁ ବି ଚାଲି ଆସିଥିଲି ରୋଷେଇ ଘରକୁ। ପ୍ରଥମେ ବସେଇଥିଲି ଭାତ ପାଣି। ଆଜି ମୁଗ ଡାଲି ବନେଇବାର ଥିଲା, ସେଥିପାଇଁ ଅମୃତଭଣ୍ଡାକୁ ଭଲ ଭାବରେ କାଟିକି ଧୋଇ ଦେଇଥିଲି। ମୁଗ ଡାଲି କାଢ଼ି ଦେଇଥିଲି, ତାକୁ ମଧ୍ୟ ଭଲ ଭାବରେ ଧୋଇ ଦେଇଥିଲି। ଆଉ ପ୍ରେସର କୁକରରେ ମୁଗ ଡାଲି, ଅମୃତଭଣ୍ଡା, ହଳଦୀ, ଲୁଣ ମିଶାଇକି ବସେଇ ଦେଇଥିଲି। ଏପଟେ ବସିଛି ଭାତ ପାଣି ଆଉ ଗୋଟେ ପଟେ ଡାଲି। ସେତିକି ଭିତରେ ମୁଁ ସକାଳୁ ଜଳଖିଆରେ ଯେତିକି କଂସା ବାହାରିଥିଲା, ସବୁ କ୍ଲିନ୍ କରିନେଇଥିଲି। ଏଇଠି ଦେଖନ୍ତୁ, ଆଜି ମିଲମିକର ଆଳୁ ତରକାରୀ ବନେଇବାର ଥିଲା, ତ ମୁଁ ଅଦା, ରସୁଣ ଆଉ ମରିଚର ପେଷ୍ଟ ଗୋଟେ ବନେଇଥିଲି, ଟମାଟୋ ପେଷ୍ଟ ବନେଇଥିଲି, ପିଆଜ କାଟି ଦେଇଥିଲି। ସେସବୁକୁ ଭଲ ଭାବରେ ମସଲା କରିକି କଷାକଷି କରିଦେଇଥିଲି ଆଉ ତରକାରୀ ବସେଇଥିଲି। ସେ ସମୟରେ ମନେ ପଡ଼ିଲା ଯେ ସୋୟାବିନ୍କୁ ଆମେ ଛୋଟବେଳେ କହୁଥିଲୁ ମାଉଁସ ବଡ଼ି, ଯେଉଁଟାକି ମାଉଁସ ବଡ଼ି ହେଲେ ଚିକେନ୍, ମଟନ୍ ମଧ୍ୟ ତା ଆଗରେ ଫିକା ପଡ଼ିଯାଉଥିଲା। ଆଉ ଆପଣଙ୍କର ବି ଯଦି ଛୋଟବେଳର ଏମିତି କିଛି ସ୍ମୃତି ଅଛି, ତାହେଲେ ନିଶ୍ଚିତ ମୋତେ ଜଣାଇବେ। ଆଉ ପସନ୍ଦ ଆସିଲେ ସବସ୍କ୍ରାଇବ୍।